ନବବର୍ଷର ଶୁଭେଚ୍ଛାରେ ଘଷିପୁରାର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ନୂଆ ବର୍ଷରେ ଦେଲେ ନୂଆ ଦିଶା ଯୁବପିଢ଼ିଙ୍କୁ। ଯୁବକମାନଙ୍କୁ ଆଗେଇ ଆସିବାକୁ ଏବଂ ଏକ ସ୍ୱଚ୍ଛ ଓଡ଼ିଶା ଗଠନ କରିବାକୁ ସମସ୍ତ ଯୁବବନ୍ଧୁଙ୍କୁ ଦେଲେ ନିର୍ଦ୍ଦେଶ। ଆଜି ନୂଆ ଜୋସ୍ରେ ନୂଆ ପ୍ରେରଣା ନେଇକରି କାମ କରିବାର ଗୋଟେ ସମୟ ଆସିଛି। ତେଣୁ ଏ ଅବସରରେ ମୁଁ ଖାଲି ସମସ୍ତଙ୍କୁ ଅନୁରୋଧ କରିବି, କେନ୍ଦୁଝର ବିକାଶ ପାଇଁ ସମସ୍ତେ ଲାଗି ପଡ଼ିବା। ନିଜ ନିଜ ସ୍ତରରେ ଯାହା ଆବଶ୍ୟକ, ଯେଉଁଠି ଯିଏ ଯାହା କରିପାରିଲା କରିକିରି ନିଜ ଗାଁକୁ, ନିଜ ଅଞ୍ଚଳକୁ, ନିଜ ସବ୍ ଡିଭିଜନକୁ, ନିଜ ନିର୍ବାଚନ ମଣ୍ଡଳୀକୁ ଆଗେଇବା ପାଇଁ ସମସ୍ତେ ପ୍ରଚେଷ୍ଟା କରନ୍ତୁ। ଯେ ଗୋଟେ ଏଭଳି ମୁହୂର୍ତ୍ତ, ଯେ ଏ ମୁହୂର୍ତ୍ତ ଆଉ ଏ ନୂଆ ନୂଆ ଜିନିଷ ଘଟିବ। 2026 ନୂଆବର୍ଷରେ ବହୁତ ଭଲ ଘଟଣା ଘଟିବ, ତାକୁ ଆମେ ଅପେକ୍ଷା କରିବା। ଆମ କ୍ଷେତ୍ରରେ କ'ଣ ପରିବର୍ତ୍ତନ ଆସିବ, ସେ ପରିବର୍ତ୍ତନଟାକୁ ଆମେ କେମିତି ସାକାର କରିବା। ଭଲ ପରିବର୍ତ୍ତନ ଆସୁ, ସମାଜରେ ସୁଧାର ଆସୁ, ସମାଜ ଯୁବବର୍ଗ ଟିକେ ଆକ୍ଟିଭ୍ ହୁଅନ୍ତୁ, ତାଙ୍କର ଦାୟିତ୍ୱ ସମାଜ ପ୍ରତି ଯାହା ତାକୁ ସେ ନିର୍ବାହ କରନ୍ତୁ, ଏ କଥା ଆମେ ଆଶା କରିବା। ଏ ଅବସରରେ ସମସ୍ତେ ଆଜି କେବଳ ଶୁଭେଚ୍ଛା ଅଭିନନ୍ଦନ ଜଣାଉନି, ମା ତାରିଣୀ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସମସ୍ତେ ଏ ଦିନ ଗୁଡ଼ିକୁ, ଅତୀତ ଦିନକୁ ମନେ ପକେଇକି ନୂଆ ବର୍ଷରେ ନୂଆ କାମ କରିବାକୁ ପ୍ରେରଣା ପାଆନ୍ତୁ। ନମସ୍କାର।